ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା ସାଧାରଣତନ୍ତ୍ର ଦିବସ ବିଷୟରେ ଗୋଟାଏ ଛୋଟ ଭାଷଣ। ସେହି ଭାଷଣଟିକୁ ଜାଣିବା ପୂର୍ବରୁ ଯଦି ଏହି ଭିଡ଼ିଓଟି ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ତାହେଲେ ପିଲାମାନଙ୍କୁ ସେୟାର କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଚାଲନ୍ତୁ, ଆଜିର ଭାଷଣଟିକୁ ଆରମ୍ଭ କରିବା। ସାଧାରଣତନ୍ତ୍ର ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ମୋର ପରମ ପୂଜ୍ୟ ଗୁରୁଜୀ, ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀ ବୃନ୍ଦ, ଆଜି ଆମ ପାଇଁ ନିଶ୍ଚୟ ଖୁସିର ବିଷୟ ଯେ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିବସକୁ ଦେଶବ୍ୟାପୀ ମହା ଆଡମ୍ବରରେ ପାଳନ କରାଯାଉଛି। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ପ୍ରାୟ 3 ଶତାବ୍ଦୀ ଧରି ବ୍ରିଟିଶ ଶାସନାଧୀନ ଥିଲା। 1857 ସିପାହୀ ବିଦ୍ରୋହ ପ୍ରକାରାନ୍ତରେ ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଦେଶବାସୀଙ୍କୁ ଏକ ଅନୁଭୂତି ଦେଶ ପ୍ରେମରେ ଉଦ୍ବୁଦ୍ଧ କରି ଉଦବେଳିତ କଲା। ସେତେବେଳଠାରୁ ଆରମ୍ଭ ହେଲା ଭାରତୀୟ ନବଜାଗରଣ ପର୍ବର ମଙ୍ଗଳାଭିଷେକ। ମଙ୍ଗଳ ପାଣ୍ଡେଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ପର୍ଯ୍ୟନ୍ତ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଠାରୁ ବିଜୟ ଲକ୍ଷ୍ମୀ ପଣ୍ଡିତଙ୍କ ପର୍ଯ୍ୟନ୍ତ, ସରଳ ସ୍ୱାଧୀନତା ସଂଗ୍ରାମୀ ଠାରୁ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମର ମହାନ ପର୍ବ ପରିବ୍ୟାପ୍ତ। 90 ବର୍ଷ ଭିତରେ ଭାରତବର୍ଷ ଶୁଣିଛି ଅନେକ ଉଦାର ମନ୍ତ୍ର, ଅନେକ ମହାନ ଆହ୍ୱାନ ତଥା ଦେଇଛି ଅନେକ ଦୁର୍ବାର ଅଭିମାନ। ଏ ଦେଶର ଗିରିବନ ମରୁପ୍ରାନ୍ତର ପ୍ରକମ୍ପିତ ହେଉଛି ଦିଲ୍ଲୀ ଚଲୋ ଧ୍ୱନିର, କେବେ ତ କେବେ ବନ୍ଦେ ମାତରମ୍ ମନ୍ତ୍ରରେ। ଏ ଦେଶର ଗଗନ ପବନ ନୀରବ ଯାଉଛି ମହାତ୍ମାଙ୍କ ଅହିଂସା ପ୍ରସ୍ତୁତିରେ। ବହୁବର୍ଣ୍ଣ ସ୍ୱାଧୀନତା ସଂଗ୍ରାମ ପାଇଁ କେତେ କେତେ ସୁଭାଷ ଚନ୍ଦ୍ର ବୋଷ ନିଖୋଜ ହୋଇଛନ୍ତି, ତାର ଇୟତ୍ତା ନାହିଁ। ତେବେ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଏ ଦେଶ ସ୍ୱାଧୀନତା ସ୍ୱାଦ ଚାଖିଛି। ଅଖଣ୍ଡ ଭାରତ ହୋଇଛି ଦ୍ୱିଖଣ୍ଡିତ। ବିଭେଦର ବିଷଫଳ ଚାଖି ଚାଖି ଦେଶ ଅନେକ ରକ୍ତାକ୍ତ ଦଙ୍ଗା ଦେଖିଛି। ତଥାପି ଏ ସବୁର ଊର୍ଦ୍ଧ୍ୱରେ ଦେଶ ସ୍ୱାଧୀନ। 1949 ମସିହା ଜାନୁଆରୀ 26 ତାରିଖରେ ଏ ଦେଶ ସମ୍ବିଧାନ ପ୍ରସ୍ତୁତି ଶେଷ ହୋଇଛି ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା। 1950 ମସିହାରୁ ଏହା ଦେଶ ପାଇଁ ଲାଗୁ କରାଯାଇଛି। ଜାନୁଆରୀ 26 ତାରିଖ ସେତେବେଳଠାରୁ ସାଧାରଣତନ୍ତ୍ର ଦିବସ ରୂପେ ପାଳିତ ହୋଇ ଆସୁଛି। ସମ୍ବିଧାନ ପ୍ରଣୟନ ପରେ ଭାରତ ତାର ପରିପୂର୍ଣ୍ଣ ସ୍ୱାଧୀନତା ହାସଲ କରିଥିଲା। ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ ଦେଶର ପ୍ରତିଟି ନାଗରିକକୁ ସଚେତନ କରିବାକୁ ପଡ଼ିବ। ପରାଧୀନ ଭାରତବର୍ଷରେ ସ୍ୱାଧୀନତାର ଆମର କର୍ମ ଥିଲା, ଆମର ସ୍ୱପ୍ନ ଥିଲା। ସ୍ୱାଧୀନତା ଭାରତବର୍ଷରେ ସ୍ୱାଧୀନତାର ପ୍ରକୃତ ସ୍ୱାଦକୁ ଅନୁଭବ କରିବା ଲାଗି ଆମ ମଧ୍ୟରେ ନିଷ୍ଠା ଓ ପ୍ରଚେଷ୍ଟା ରହିବା ଉଚିତ। ସମ୍ବିଧାନ ବ୍ୟବସ୍ଥାକୁ ସମ୍ମାନ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ସମ୍ବିଧାନ ଅନୁମୋଦିତ କାର୍ଯ୍ୟକୁ ବ୍ୟକ୍ତିଗତ ଜୀବନରେ ମାନିନେବା ସଙ୍ଗେ ସଙ୍ଗେ ସମ୍ବିଧାନରେ ଥିବା ତ୍ରୁଟି ବିତ୍ରୁଟିକୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶାଇ ତାର ସୁଧାରୀକରଣ ନିମନ୍ତେ ଯତ୍ନବାନ ନେବା ବଦ୍ଧପରିକର ହେବା ଦରକାର। ଆମେ ସଭିଏଁ ସଦୃଶ ଏବଂ ଆମେ ଗୋଟାଏ ମାର ସନ୍ତାନ, ଏ ଭାବ ଆମ ମଧ୍ୟରେ ସଦା ରହିବା ଦରକାର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।